Welcome to this video. Today's topic is 9 gold medals. The poet is David Roth. ଆଜି ଆମେ ପଢିବା 9 gold medals ର word meaning. Athlete ଖେଳାଳି, spectators ଦର୍ଶକ, approaching ନିକଟତର ହେବା, excitement ଉତ୍ତେଜନା, resolved ଦୃଢ଼ ଭାବରେ ମନସ୍ଥ କରିବା, poised ପ୍ରସ୍ତୁତ ରହିବା। ବ୍ଲକ୍ ପାଦ ରଖିବା ପାଇଁ ସ୍ଥାନ, ସିଗ୍ନାଲ ସଂକେତ, ପିସ୍ତଲ ବନ୍ଧୁକ, ଷ୍ଟମ୍ବଲ୍ଡ ଝୁଣ୍ଟି ପଡ଼ିଲା, ଷ୍ଟ୍ରାଗଲ୍ଡ ଭାରସାମ୍ୟ ହରାଇବା, ଫ୍ରଷ୍ଟ୍ରେସନ୍ ନୈରାଶ୍ୟ ଭାବ, ଆଙ୍ଗୁଇସ୍ ତୀବ୍ର ମାନସିକ ଯନ୍ତ୍ରଣା, ଓଭେସନ୍ ଅଭିନନ୍ଦନ, ରିଡ୍ୟୁସ୍ ହ୍ରାସ କରିବା, ଡାସ୍ ଭର୍ବ ପରିସମାପ୍ତି ଘଟିବା, ଡାସ୍ ନାଉନ୍ ସ୍ୱଳ୍ପ ଦ୍ରୁତ ଦୌଡ଼, ଅକର ଘଟିବା। ଥ୍ୟାଙ୍କ ୟୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଆଣ୍ଡ ସେୟାର ଦ ଭିଡ଼ିଓ। Subscribe our YouTube channel Sri Ganesh Tutorial for more videos. Thank you again.